ବ୍ରହ୍ମଗିରି ବିଜେଡି ବିଧାୟକ ପ୍ରାର୍ଥୀ ଉମାକାନ୍ତ ସାମନ୍ତରାୟଙ୍କ ବ୍ରହ୍ମଗିରି ପଞ୍ଚାୟତରେ ଭୋଟ୍ ଭିକ୍ଷା ଶୋଭାଯାତ୍ରା ଅନୁଷ୍ଠିତ। ଆଜି ସକାଳ 10 ଘଟିକା ସମୟରେ ବ୍ରହ୍ମଗିରିରେ ବିଜେଡି ଦଳର ଏକ ପଞ୍ଚାୟତସ୍ତରୀୟ ଭୋଟ୍ ଭିକ୍ଷା ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଉକ୍ତ ଶୋଭାଯାତ୍ରାରେ ବିଧାୟକ ପ୍ରାର୍ଥୀ ଉମାକାନ୍ତ ସାମନ୍ତରାୟ, ପୁରୀ ଲୋକସଭା ସାଂସଦ ପ୍ରାର୍ଥୀ ଅରୂପ ପଟ୍ଟନାୟକ ଉପସ୍ଥିତ ଥିଲେ। ବ୍ରହ୍ମଗିରି ପଞ୍ଚାୟତର ପ୍ରାୟ 66 ବାଇକ୍ ଶୋଭାଯାତ୍ରାରେ ଆସି 21 ୱାର୍ଡରେ ଭୋଟ୍ ଭିକ୍ଷା ଶୋଭାଯାତ୍ରା କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ସମସ୍ତ ୱାର୍ଡର ସଭ୍ୟ ବ୍ରହ୍ମଗିରି ପଞ୍ଚାୟତ ସରପଞ୍ଚଙ୍କ ପ୍ରତିନିଧି ନନ୍ଦ ବିଶ୍ୱାଳ ମହୋଦୟ ପରିଚାଳନା କରିଥିଲେ। ପଞ୍ଚାୟତର ସମସ୍ତ ଯୁବ ବିଜେଡି କର୍ମୀ ସ୍ୱଇଚ୍ଛାରେ ଉକ୍ତ କାର୍ଯ୍ୟକ୍ରମରେ ଯୋଗଦେଇ କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ। ଏହି କାର୍ଯ୍ୟକ୍ରମରେ ସମସ୍ତ ଗ୍ରାମରେ ମହିଳା କର୍ମୀମାନେ ଉମାକାନ୍ତ ସାମନ୍ତରାୟ ଓ ଅରୂପ ପଟ୍ଟନାୟକଙ୍କୁ ପୁଷ୍ପମାଳା ଓ ଥଣ୍ଡା ସର୍ବତ ଦେଇ ସ୍ୱାଗତ କରିଥିଲେ। ଏହି କାର୍ଯ୍ୟକ୍ରମ କାଳିକାବାଡ଼ି ଗ୍ରାମରୁ ଆରମ୍ଭ ହୋଇ 21 ୱାର୍ଡ ପରିକ୍ରମା କରି ବ୍ରହ୍ମଗିରିସ୍ଥିତ ପଞ୍ଚୁଦଳ ପଡ଼ିଆରେ କର୍ମୀମାନେ ପ୍ରସାଦ ସେବନ କରି ଶୋଭାଯାତ୍ରାକୁ ସାଫଲ୍ୟମଣ୍ଡିତ କରିଥିଲେ। ପ୍ରବଳ ରୁଦ୍ରତାପକୁ ଖାତିର ନ କରି କର୍ମୀମାନେ ଉତ୍ସାହର ସହିତ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ବ୍ୟୁରୋ ରିପୋର୍ଟ, 51 ନ୍ୟୁଜ୍ ଏଜେନ୍ସି।